କେସିଙ୍ଗାରେ ରାଜରାସ୍ତାରୁ ଦୋକାନ ବଜାର ଉଚ୍ଛେଦ ବେଳେ ଉତ୍ତେଜନା। ଗତକାଲି କେସିଙ୍ଗା ରାସ୍ତା ଉପରେ ଦୋକାନ କରିଥିବା ଏବଂ ଜବରଦଖଲକାରୀଙ୍କୁ କେସିଙ୍ଗା ଏନ୍ଏସ୍ସି ତରଫରୁ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ସମୟରେ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଏନ୍ଏସ୍ସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଗାଡ଼ିକୁ ବିଚ୍ ରାସ୍ତାରେ ଲୋକେ ଅଟକାଇ ଦେଇଥିଲେ, ଯାହାକୁ ନେଇ ଉଭୟ ପଟରେ ଗାଡ଼ି ମୋଟର ଅଟକି ରହିଥିଲା। ଶେଷରେ ପୋଲିସ ପହଞ୍ଚି ଲୋକଙ୍କୁ ଘଉଡ଼ାଇଥିଲା। ଗରିବ ଖଟିଖିଆ ଏମାନଙ୍କ ପେଟ ପାଟଣାର କୌଣସି ସମାଧାନ ନ କରିବା ଏବଂ ପ୍ରଭାବଶାଳୀ ମୁଷ୍ଟିମୟ ଲୋକଙ୍କ ପ୍ରତି ପାତର ଅନ୍ତର କରିବା ନେଇ ଲୋକେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଏହି ଉଚ୍ଛେଦ ସମୟରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବାବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା କେସିଙ୍ଗା ତହସିଲଦାର ଗଣ୍ଡାରାମ ଖମାରି ଉପସ୍ଥିତ ଥିଲେ। କେସିଙ୍ଗାରୁ ମହମ୍ମଦ ଆଗାଜନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।